ପିଆଜ ଆଣିଛି ଆଖିରେ ଲୁହ। ଆଗରୁ ପିଆଜ କାଟିବା ସମୟରେ ଆଖିରେ ଲୁହ ଆସୁଥିବା ବେଳେ ଏବେ ପିଆଜ ଦର ଲୋକଙ୍କ ଆଖିରେ ଲୁହ ଆଣିଛି। ଗତକାଲି ସେଞ୍ଚୁରୀ ପାର କରିଥିବା ପିଆଜ ଦର ଆଜି 150 ଛୁଇଁଛି। ରାଜ୍ୟରେ ଏବେ ପିଆଜ ଦର ହୁ ହୁ ହୋଇ ବଢ଼ୁଛି। ଗତକାଲି କଟକରେ 120ରେ ବିକ୍ରି ହେଉଥିବା ବେଳେ ପିଆଜ 24 ଘଣ୍ଟା ଭିତରେ 150ରେ ପହଞ୍ଚିଛି। ତେବେ ଏହି ପିଆଜ ଦର ଏବେ ଆଉ ଲୋକଙ୍କୁ ସେଭଳି କଷ୍ଟ ଦେବା ଭଳି ଲାଗୁନାହିଁ, କାରଣ ପିଆଜର ଏହି ଦର ବୃଦ୍ଧି ଲୋକଙ୍କ ଦେହସୁଆ ହୋଇଗଲାଣି ବୋଲି ଲୋକେ କହୁଛନ୍ତି। ଗୁରୁବାର କଟକର କେତେକ ବାସିନ୍ଦା ପିଆଜ ଦର ବୃଦ୍ଧିକୁ ନେଇ ମତ ପ୍ରକାଶ କରିଥିବା ବେଳେ ସେମାନେ କହିଥିଲେ ଯେ ଏସବୁ କଥା ଆଉ ସେମାନଙ୍କର ଜୀବନରେ କିଛି ଫରକ ପକାଉନି। ଯେଉଁ ଦିନଠୁ ପିଆଜ ଦର ସେଞ୍ଚୁରୀ ପାର କରିଛି ସେହିଦିନଠାରୁ ସେମାନେ ପିଆଜ ଖାଇବା ଭୁଲି ଯାଇଛନ୍ତି। ଆଉ କିଛି ଦିନ ପରେ ପିଆଜ ଦର ସୁନା ଦୋକାନରେ ଗହଣା ଭଳି ବିକ୍ରି ହେବ ବୋଲି ଲୋକେ କହୁଛନ୍ତି। ରାଜ୍ୟର ସବୁ ସହରରେ ଏବେ ପିଆଜ ଦର 100 ଟଙ୍କା ଉପରେ ରହିଛି। କଟକରେ ପିଆଜ ଦର 150 ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ 130 ଉପରେ ରହିଛି। ସେହିପରି ପିପିଲି ଓ ସମ୍ବଲପୁରରେ ପିଆଜ ଦର 120, ବାଙ୍କିରେ 110, ନବରଙ୍ଗପୁର, ନୂଆପଡ଼ା, ଆନନ୍ଦପୁର ଓ ବ୍ରହ୍ମପୁରରେ ପିଆଜ ଦର 100ରେ ବିକ୍ରି ହେଉଥିବା ସୂଚନା ମିଳିଛି। ପିଆଜର ଆଜ୍ଞା 140 ବିକ୍ରି ହେଉଛି, 150 ଭଲ ଟିକେ ଆଠୁ ଟିକେ କ୍ୱାଲିଟି ଭଲ ଆସିଲେ 150। ଆଜ୍ଞା ଆମେ ତ ଖୁଚୁରା ବେପାରୀ, ଆଣିବୁ କିଣିବୁ ବେପାର କରିବୁ, ଆଗକୁ ବଢ଼ିବାକୁ ଅଛି। ପିଆଜ ତ ନେବାକୁ କଷ୍ଟ ଲାଗୁଛି ଆଉ ପଇସା ତ ଅଧିକା ହେଇଯାଇଛି, ଏ 1.5 କିଲୋ 250 ଏମିତି ନେଉଛୁ ଘରକୁ। ନାଇଁ ବହୁତ ବହୁତ ବାଧୁଛି, ଅଳ୍ପ ଅଳ୍ପ ନେଇକିରି ଚଳିବାକୁ ପଡ଼ୁଛି। ଆଉ କ'ଣ କରିବା, ପିଆଜ ତ 120, 130, 140 ଆଉ ଅଦା ସେଇ ଅନୁସାରେ, ରସୁଣ ସେଇ ଅନୁସାରେ ଆମେ ଯାହା ହେଲେ 250 କିଲୋ ନେବା ତ ଆଉ ଘର ଚଳିବ, ଆଉ କେମିତି ଚଳିବ, ଆଉ କ'ଣ କରିବୁ। ସରକାର କ'ଣ ବୁଝୁଛି, ଏତେ ରେଟ୍ ବୁଝିବା ସରକାର କିଛି ବୁଝିପାରୁନି। ଆଜ୍ଞା ପିଆଜ ଏବେ 150 ଟଙ୍କା କିଲୋ, ବର୍ତ୍ତମାନ ଆମେ କ'ଣ କରିବୁ ଆଜ୍ଞା, 150 ଟଙ୍କା ଯଦି ପିଆଜ କିଲୋରେ ପଳେଇବା ଆଜ୍ଞା କ'ଣ କରିବୁ। ଆମେ 250 ପିଆଜ ନେଇକି ଯାଉଛୁ ଏବେ ହାଟ ପାଳିକି, ହାଟ ପାଳିରେ ଆମର 2 କିଲୋ ପିଆଜ ଦରକାର, ଏବେ 250 ପିଆଜ ଆଜ୍ଞା ନେଇକି ଯାଉଛୁ ଘରକୁ। ନାଇଁ ଆଜ୍ଞା କଳା ବଜାରୀ ଏଥିରେ କିଛି ନାହାନ୍ତି, ବେପାରୀମାନେ ମରୁଛନ୍ତି, ଖାଉଟିମାନେ ମରୁଛନ୍ତି, ଏଥିରେ ଯିଏ ଫାଇଦା ନେବା କଥା ଯିଏ ନେଉଛନ୍ତି, ନା ଆମର ମନ୍ତ୍ରୀ MLA ସବୁ ନେଉଛନ୍ତି ଆଜ୍ଞା ପଇସା। ପିଆଜ ଦେଖନ୍ତୁ ଆଜ୍ଞା ସିଆଡ଼େ ଆସୁନି ନାସିକରୁ, ଇଏ ଯାହା ଯେମିତି ଆଉଛି ଦର ନିୟନ୍ତ୍ରଣ ହେବାକୁ ଆହୁରି ମାସେ ସମୟ ଲାଗିବ, ଆଉ ସିଆଡ଼େ ଆସୁନି ଯାହା ଯେମିତି ଆଉଛି, ଲୋକ ବି ନେବାକୁ ନାରାଜ, ଅଳ୍ପ ଅଳ୍ପ 250 କିଲୋ ଜାଗାରେ 250 ନେଉଛନ୍ତି। ପିଆଜ ରେଟ୍ ତ ମାନେ ଆକାଶ ଛୁଆଁ ହେଇଛି, ଯେହେତୁ ଆମଦାନୀ ବୋଧେ କମ୍ ରହିଛି ସେଇଥିପାଇଁ ରେଟ୍ ଚଢ଼ା ରହିଛି। ସରକାର ତା'ର ପ୍ରୟାସ କରୁଛନ୍ତି ବାହାରୁ ପିଆଜ ଆସିବା ପାଇଁ, ଖୁବ୍ ଶୀଘ୍ର ମଧ୍ୟ ଆସି ପହଞ୍ଚିବ। ରେଟ୍ ଯେଉଁ ଚଢ଼ା ରେଟ୍ ହେଇଛି, 4-6 ଦିନ ଭିତରେ ମଧ୍ୟ ସେଇଟା ହ୍ରାସ ପାଇବ। ଆଉ କିଛି ଲୋକ ତ ନିଶ୍ଚିନ୍ତ ମାନେ ଆମେ ଅସୁବିଧା ଅନୁଭବ କରୁଛୁ, ଯେହେତୁ ଆମେ 30-40 ଟଙ୍କା ଭିତରେ ଖାଉଥିଲେ ନା 140ରେ ଖାଉଛୁ ଅନୁଭବ କରୁଛନ୍ତି। ସାଧାରଣ ଲୋକ ମଧ୍ୟ ବି ତା ହଇରାଣଟା ଯେଉଁ ହେଉଛନ୍ତି ଅନୁଭବ କରୁଛନ୍ତି। ସାଧାରଣ ଯେଉଁ ଗରିବ ଲୋକ ଶ୍ରେଣୀର ବର୍ଗ ଲୋକ ରହିଛନ୍ତି, ମିଡ଼ିୟମ୍ ଲୋକ ବା ପଇସାର ଲୋକ ଯାହା ଚଳିଯାଉଛନ୍ତି, ଯେଉଁ ଅତି ଗରିବ ଲୋକ ଯେଉଁମାନେ ରହିଛନ୍ତି ସେମାନେ ବିଶେଷ ଭାବରେ ଟିକିଏ ହଇରାଣ ସମ୍ମୁଖୀନ ହେଉଛନ୍ତି। ହଁ ନିଶ୍ଚିନ୍ତ ହେଉଛନ୍ତି, କାରଣ ରେଟ୍ ଆଖିତଳ ରେଟ୍ ହେଇଛି। ଚାଷୀମାନେ ମଧ୍ୟ ଯେଉଁ ଏ ଯେଉଁ ଲଗାଣ ବର୍ଷା ହେଇଥିଲା ତାଦ୍ୱାରା ପିଆଜ ମାନେ ଯେଉଁ ଚାଷଟା ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବାରୁ ପିଆଜ ଉତ୍ପାଦନଟା କମିଛି। କ'ଣ